ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିରେ ଧାରଣା। ଆଜି ଆମେ ସରଳରେଖା ବିଷୟରେ ଆଲୋଚନା କରିବା। ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳରେଖା ଗଠିତ। ଆମେ ଦେଖିପାରୁଥିବା ଅନେକ ଗୁଡ଼ିଏ ବିନ୍ଦୁ ଏହା ଉପରେ ଅଛି, ତାକୁ ଆମେ ଯୋଡ଼ିଲେ ଗୋଟେ ସରଳରେଖା ହେବ। ଏହା ଉପରେ ଦୁଇଟି ବିନ୍ଦୁ ଅଛି ଏ ବି। ଦୁଇଟି ବିନ୍ଦୁକୁ ବ୍ୟବହାର କରି ଏହାର ନାମକରଣ କରାଯାଏ ଏ ବି ସରଳରେଖା। ଏ ବି ସରଳରେଖା ଯେତେବେଳେ ଆମେ ସୂଚିତ କରିବା, ଏ ବି ଉପରେ ଗୋଟେ ଛୋଟିଏ ସରଳରେଖାର ଚିହ୍ନ ଦେବା। ଏ ବି ଉପରେ ଯଦି ତିନୋଟି ବିନ୍ଦୁ ଥିବ ଏ ବି ସି, ତାହେଲେ ଆମେ ଯେକୌଣସି ଦୁଇଟି ବିନ୍ଦୁକୁ ବ୍ୟବହାର କରି ଏହାର ନାମକରଣ କରିପାରିବା, ଯେପରି ଏ ବି ସରଳରେଖା, ଏ ସି ସରଳରେଖା, ବି ସି ସରଳରେଖା। ତାପରେ ଆମେ ଦେଖିବା ଗୋଟିଏ ବିନ୍ଦୁ ଦେଇ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା। ଓ ଗୋଟିଏ ବିନ୍ଦୁ, ୟା ଉପରେ ସରଳରେଖା ଅଙ୍କିତ ହେଉଛି, ଆମେ କେତୋଟି ଅଙ୍କନ କରିପାରିବା ଏଥିରେ ଦେଖିବା। ଦେଖିପାରୁଥିବା ଆହୁରି ଏଥିରେ ଅନେକ ଗୁଡ଼ିଏ ଖାଲି ଜାଗା ଅଛି, ଆମେ ଆହୁରି ଅନେକ ଅଙ୍କନ କରିପାରିବା। ତେଣୁକରି ଆମେ ଏଠି ଦେଖିଲେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଯଦି ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ଏଥିରେ ଅତି କମ୍ରେ ତିନୋଟି ସରଳରେଖା ରହିବ, ତାହେଲେ ଯାଇ ତାକୁ ଆମେ ଏକ ବିନ୍ଦୁଗାମୀ କହିପାରିବା। ଚାରୋଟି, ପାଞ୍ଚଟି, ତା'ଠାରୁ ଅଧିକ ମଧ୍ୟ ହୋଇପାରେ, ସେଗୁଡ଼ିକୁ ମଧ୍ୟ ଏକ ବିନ୍ଦୁଗାମୀ ସରଳରେଖା କୁହାଯିବ। ଆମେ ଏ ବି ଦୁଇଟା ବିନ୍ଦୁ ନେବା, ତା ଉପରେ ଆମେ ସରଳରେଖା ଅଙ୍କନ କରିପାରିବା। ଦେଖିବା କେତୋଟି ଆମେ ସରଳରେଖା ଅଙ୍କନ କରିପାରିବା। ଦେଖିବା ଆମେ ଯାହା ଅଙ୍କନ କଲେ ସବୁ ଗୋଟିଏ ରେଖା ଉପରେ ହିଁ ରହିଲା। ପି କ୍ୟୁ ଦୁଇଟି ବିନ୍ଦୁ ଅଛି, ତା ଉପରେ ସରଳରେଖା ଅଙ୍କନ କଲେ ଦେଖିପାରୁଥିବା ଯାହା ସରଳରେଖା ଅଙ୍କିତ ହେଉଛି ସବୁ ଗୋଟିଏ ବିନ୍ଦୁ ଉପରେ, ଗୋଟିଏ ରେଖା ଉପରେ ହିଁ ରହୁଛି। ଏକ୍ସ ୱାଇ ଦୁଇଟି ବିନ୍ଦୁ ନେଲେ ତା ଉପରେ ଆମେ ସରଳରେଖା ଅଙ୍କନ କରିପାରିବା। ତିନିଟି ହେଲା, ଚାରିଟି ହେଲା, ପାଞ୍ଚଟି ସରଳରେଖା ହେଲା, ଯାହା ବି ସରଳରେଖା ଅଙ୍କିତ ହେଉଛି ସବୁ ଗୋଟିଏ ଉପରେ ହିଁ ରହୁଛି। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ, ଯାହା ବି ରହିବ ସବୁ ଗୋଟିଏ ରେଖାର ଉପରେ ହିଁ ରହିବ, ସେଇଟା ଅଭିନ୍ନ ହେବ। ତାପରେ ଆମେ ଦେଖିବା ବ୍ଲାକ୍ବୋର୍ଡ଼, ଗୋଟେ ବ୍ଲାକ୍ବୋର୍ଡ଼ ଅଛି, ଗୋଟେ ଖଟ ଅଛି, ଖଟର ଉପରି ଭାଗ ଏକ ସମତଳ, ବ୍ଲାକ୍ବୋର୍ଡ଼ର ଉପର ଭାଗ ଏକ ସମତଳ, ଟେବୁଲ୍ର ଉପରି ଭାଗ ଗୋଟିଏ ସମତଳ, ଆମର କମ୍ପାସ୍ ବକ୍ସର ଉପରି ଭାଗ ଗୋଟେ ସମତଳ, ପୁସ୍ତକର ଉପରି ଭାଗ ମଧ୍ୟ ଗୋଟେ ସମତଳ। ଏହା ଉପରେ ଆମେ କଳାପଟା ଉପରେ ଦେଖିପାରୁଥିବା କେତେଟି ବିନ୍ଦୁ ଆମେ ଦେଇପାରିବା। ଦେଖିବା ଆହୁରି ଅନେକ ଏଥିରେ ଖାଲି ଜାଗା ଅଛି, ଏଥିରେ ଅନେକ ଗୁଡ଼ିଏ ବିନ୍ଦୁ ଦିଆଯାଇପାରେ। ଖଟ ଉପରେ ମଧ୍ୟ ଦେଖିପାରୁଥିବା ହଳଦିଆ ରଙ୍ଗର ବିନ୍ଦୁ ଦିଆହେଇଛି, ଆହୁରି ବି ଅନେକ ଗୁଡ଼ିଏ ଆହୁରି ଅଧିକ ଦିଆଯାଇପାରେ। ଟେବୁଲ୍ର ଉପରି ଭାଗରେ ମଧ୍ୟ ଆହୁରି ଅନେକ ବିନ୍ଦୁ ଦିଆଯାଇପାରେ। ଏଥିରୁ ଆମେ ଜାଣିଲେ ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ଆମେ ଏଠି ସରଳରେଖା କଥା ଚିନ୍ତା କରିବା, କଳାପଟାରେ କେତୋଟି ସରଳରେଖା ଅଙ୍କନ କରାଯାଇପାରେ, ଦେଖିବା କେତୋଟି ଅଙ୍କନ କରିହେବ। ତାପରେ ଉପରୁ ତଳକୁ ଅଙ୍କନ କରାହେଉଛି, ଆହୁରି ବି ଖାଲି ଜାଗା ଅଛି, ଆମେ ସେଇଥିରୁ ବି ଅଙ୍କନ କରିପାରିବା। ତାପରେ ଆମେ ଦେଖିବା ଏଥିରେ ତେରିଛା ଭାବରେ ଅଙ୍କନ କଲେ କେତୋଟି ଅଙ୍କନ କରିହେବ, ଏରେ ବହୁତ ଗୁଡ଼ିଏ ଜାଗା ଅଛି, ଆମେ ବହୁତ ଗୁଡ଼ିଏ ଅଙ୍କନ କରିପାରିବା। ଠିକ୍ ସେମିତି ଖଟ ଉପରେ, ଟେବୁଲ୍ ଉପରେ ଯଦି ଆମେ ଅଙ୍କନ କରିପାରିବା ତାହେଲେ ବହୁତ ଗୁଡ଼ିଏ ହୋଇପାରିବ। ତାହେଲେ ଏଥିରୁ ଆମେ ଜାଣିଲେ ଏକ ସମତଳରେ ଅସଂଖ୍ୟ ସରଳରେଖା ଥାଏ। ଆମେ ଆଜି ସରଳରେଖା ବିଷୟରେ ଜାଣିଲେ, ଆମେ ଯାହା ଜାଣିଲେ ତାକୁ ନିଜେ ନୋଟ୍ କରିବା। ଏବଂ ଏଇ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା।